ହାଇ ଗାଏସ୍, ଚାଲନ୍ତୁ ଆଜି ବନେଇବା ବିରି ଚପ୍। ବିରି ଚପ୍ ବନେଇବା ପାଇଁ ମୁଁ ଏଇଠି ବିରିକି ଆଗରୁ ବତୁରେଇ ନେଇଛି। ଦେଖନ୍ତୁ, ବିରିଟି ବତୁରି ଯାଇଛି। ଏବେ ମୁଁ ଏଇଠି ଗୋଟେ ମିକ୍ସଚର୍ ନେଇଛି। ମିକ୍ସଚର୍ରେ ଭଲ ଭାବରେ ପୁରେଇ ବାଟି ନେବା। ଦେଖନ୍ତୁ, ପୁରା ମିନ୍ କରିକି ବା ପ୍ଲେନ୍ କରିକି ବାଟି ନେଇଛି। ବିରିକୁ ଏବେ 30 ମିନିଟ୍ ଖଣ୍ଡେ ଫୁଲିବା ପାଇଁ ଛାଡ଼ିଦେବା ବା ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ, ତା ଭିତରେ ଆମେ ଆଳୁକୁ ସିଝେଇ ନେବା। କିଛି ଆଳୁକୁ ମୁଁ ପ୍ରେସରରେ ପୁରେଇକି ସିଝେଇ ନେଇଛି। ଦେଖନ୍ତୁ, ବିରିଟି ଏବେ ଫୁଲି ଯାଇଛି। ଏଥିରେ ଆମେ ସୁଜି, ଖାଇବା ସୋଡ଼ା ବା ବେକିଂ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲରେ ମିଶାଇ ନେବା। କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଠି ମୁଁ ଆଗରୁ ଗୋଟେ ମସଲା ରେଡ଼ି କରିକି ରଖିଥିଲି। ଏଥିରେ ମୁଁ ଅଦା, ରସୁଣ, ପିଆଜକୁ ବାଟିକି ନେଇଛି। ଚାଲନ୍ତୁ, ମସଲା କଷିବା। ମସଲା କଷିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ସେଥିରେ କିଛି ତେଲକୁ ଦେଇଦେବି। ତେଲଟି ଗରମ ହେଇଗଲାଣି। କିଛି ଫୁଟଣକୁ ଦେଇଦେବି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବି। ଭୃଷଙ୍ଗ ପତ୍ର, ଟମାଟୋକୁ ଦେଇ ମସଲାକୁ ଟିକେ କଷିବା। ଦେଖନ୍ତୁ, ମସଲାଟି କଷିଲାଣି। ଏବେ ଗୁଣ୍ଡ ମସଲାକୁ ଦେଇଦେବି। ଏ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ତେଲ ବାହାରିବା ଯାଏଁ କଷିବା। ମସଲାଟି କଷି ହେଇଗଲାଣି। ଏବେ ଆଳୁକୁ ଦେଇକି ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେଇଛି। ଆଳୁକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ କଡ଼େଇରେ ମୁଁ କିଛି ତେଲ ନେବି ଛାଣିବା ପାଇଁ। ଆଳୁଟି ଥଣ୍ଡା ହେଇଗଲାଣି। ଏବେ ଆଳୁ ଚପ୍ ସେପ୍ ଦେବା। ଏଠି ବିରିରେ ପକାଇ ନେବି, ଏମିତି ଛାଣି ନେବା। ବିରି ଚପ୍ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଏବେ ଓଲଟେଇ ନେବା। ବିରି ଚପ୍ଟି ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁ ଚପ୍କୁ ଛାଣି ନେବା। ଦେଖନ୍ତୁ, କେମିତି ମସ୍ତ ମସ୍ତ ଲାଗୁଛି। ଦେଖନ୍ତୁ, ବିରି ଚପ୍ ଆମର ରେଡ଼ି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.